ଗତକାଲି ସନ୍ଧ୍ୟାରେ ମୁଁ ମୋ ସାନ ଭଉଣୀ ଘରକୁ ଟିକେ ଯାଇଥିଲି। ସେଠି ପହଞ୍ଚିବା ପରେ ସାନ ଭଉଣୀ କହିଲା କି ଆମେ ଯାଇ ସନ୍ଧ୍ୟା ଆଳତି ଟିକେ ଠାକୁରଙ୍କୁ ଧବଳେଶ୍ୱରଙ୍କୁ ଦର୍ଶନ କରି ଆସିବା। ସମସ୍ତେ ତା ସାନ ଯା ମଧ୍ୟ ଆସିଥିଲା, ଆଉ ମୋର ବୋହୂଟି ପୁତୁରା ବୋହୂ ଆଉ ଗାଡ଼ି ପୁତୁରା ଚଲେଇକି ଯିବାକୁ ସ୍ଥିର ହେଲା। ସିଏ ଆମେ ସମସ୍ତେ ବାହାରି ପଡ଼ିଲୁ ଧବଳେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ଆଉ ଏବେ ଆମେ ଅପେକ୍ଷା କରୁଛୁ ଆମ ସାନ ପୁଅ ଆସିବ ଗାଡ଼ି ଚାବି ଧରିକି ଆମକୁ ନେଇକି ଧବଳେଶ୍ୱର ଯିବ। ଆଉ ଆମେ ତାପରେ ଦେଖନ୍ତୁ ଆମେ ଯାଇ ସନ୍ଧ୍ୟାରେ ଧବଳେଶ୍ୱର ଠାରେ ପହଞ୍ଚିଗଲୁ। ପୁଅ ଗାଡ଼ି ପାର୍କିଂ କରିବାକୁ ଯାଇଛି। ପହଞ୍ଚିକି ସେଠାରେ ଯାହା ହେଲା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯାଇଛନ୍ତି କି ନାହିଁ, ସନ୍ଧ୍ୟାରେ କେବେ ଠାକୁରଙ୍କୁ ଦର୍ଶନ କରି ଆଳତି ଦର୍ଶନ କରି ଆସିଛନ୍ତି କି ନାହିଁ ମୋତେ କହିବେ। ମୁଁ ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା ଓ ଶୁଭ ମନାସି ମୋର ଧବଳେଶ୍ୱରଙ୍କ ପାଖରେ ଆସିଲି। ଆପଣମାନେ ସମସ୍ତେ ଆପଣଙ୍କ ଫେସବୁକ୍ରେ ଅଗ୍ରସର ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ମୋତେ ମଧ୍ୟ ସାହାଯ୍ୟ କରନ୍ତୁ।